ବୋହୁ ବୋହୁ ତୁ ଜାଣିଛୁ ତୋ ପିଇସି ଶାଶୁ ଆସୁଛନ୍ତି ମାନେ ମୋ ନଣନ୍ଦ ଆସୁଛନ୍ତି। ମା ନାନୀ ଆସୁଛନ୍ତି। ହଉ ମା ତାହେଲେ ଖାଇବାରେ ଆଜି କଣ ବନେଇବି? ତୁ ଯାହା ବି ରୋଷେଇ କର ସେ ସବୁଥିରେ ଗୁଣ ବାହାର କରିବେ। ତୁ ଯେତେ ଭଲ କଲେ ବି ସେ ଖରାପ କହିବେ ହିଁ କହିବେ। ମୁଁ ଯେତେବେଳେ ନୂଆ ବାହା ହେଇକି ନା ଆସିଥିଲି ସେ ମତେ ବହୁତ ହଇରାଣ କରନ୍ତି। ହଉ ମା ସେ ଯେମିତି ହୁଅନ୍ତୁ ଚଳିବ। ସେ ଯେତିକି ଦିନ ରହିବେ ଆମେ ତାଙ୍କୁ ଚଳେଇ ନବା ଆଉ। ଆଲୋ କୁଆଡେ ଗଲା ସବୁ? ନାନୀ ଆଇଲାଣି ଲୋ ନାନୀ ଆଇଲାଣି। ଆରେ ନାନୀ ତମେ ଆସିଗଲ? ହଉ ହଉ ଘରକୁ ଆସ। ନାନୀ ଚା ନିଅନ୍ତୁ। ହଉ ଦେ। ଛି ଛି ତୁ କ୍ଷୀର ପକା ଚା ଆଣିଛୁ। ମୁଁ ଆକୁ ଜମା ପିଏ ନା। ତୁ କଣ ଜାଣିନୁ ମୁଁ ଅଦା ଚା ପିଏ। ନେ ମୋ ପାଇଁ ଅଦାରେ ଭଲ ଚା କରିକିନା ଆଣିବୁ ତ। ହଉ ଠିକ ଅଛି ନାନୀ ମୁଁ ଅଦା ପକେଇକି ଚା କରିକି ଆଣୁଛି। ମୁଁ ଜାଣିନଥିଲି। ହଉ ଏ ବୋହୁ ପିଲା ଏଇ ନେ ଏଇ ଶାଢୀ ଟା ମୋର ହାତରେ କାଚିକିନା ଦବୁ। ଆଉ ଯୋଉ ସେ କଣ କହୁଛନ୍ତି ସେ ଯୋଉ କଣ ଉସିକି ମେସିକି ସେଇଥିରେ ସଫା କରିବୁ ନା ହେଲା। ମତେ ତା ଦେହରେ ସଫା ପସନ୍ଦ ନୁହଁ। ଆଗ ହାତରେ ସଫା କରିକିନା ଇସ୍ତ୍ରୀ କରିକିନା ମତେ ଦବୁ ହେଲା। ଏଇ ନେ ଠିକ ଅଛି ନାନୀ ମୁଁ ଆକୁ ସାଙ୍ଗେ ସାଙ୍ଗେ ସଫା କରିକି ଆଇରନ କରିଦଉଛି। ଠିକ ଅଛି। ଭିଡିଓର ପାର୍ଟ 2 ଦେଖିବା ପାଇଁ ସବସ୍କ୍ରାଇବ କରି କମେଣ୍ଟରେ ପାର୍ଟ 2 ଲେଖି ଦିଅନ୍ତୁ।